ବନ୍ଧୁଗଣ, ଆଜି ଆମେ ଭିଡିଓ ମାଧ୍ୟମରେ ଜାଣିବା ସବୁବେଳେ ଚିନ୍ତିତ ରହୁଥିବା ବ୍ୟକ୍ତିଙ୍କ ବିଷୟରେ। ପ୍ରତ୍ୟେକ ଲୋକମାନେ ତାଙ୍କ ଜୀବନରେ ଖୁବ୍ କଷ୍ଟ ପାଇଥାନ୍ତି। ତେବେ କିଛି ଲୋକମାନେ କଷ୍ଟ ପାଇବା ପରେ ନିଜକୁ କିଛି ମାତ୍ରାରେ ଶକ୍ତିଶାଳୀ ଅନୁଭବ କରନ୍ତି। କିଛି ଲୋକମାନେ ନିଜ ଜୀବନରେ ଅନେକ କିଛି ଭୋଗିବା ପରେ ସେମାନେ ବଞ୍ଚିବା ପାଇଁ ଆଶା ଛାଡ଼ି ଦେଇଥାନ୍ତି। ସେମାନେ କିଛି ବି କାମ କରିବା ପାଇଁ ଡରିଥାନ୍ତି। ଏଭଳି ଲୋକମାନଙ୍କ ପାଇଁ କହିବା ପାଇଁ ଗଲେ ସେମାନେ ନିଜ ଜୀବନରେ ସବୁ କିଛି ହରାଇ ଦେଇଥାନ୍ତି। ଏଭଳି ଲୋକମାନଙ୍କ ପାଇଁ ଏକ ସାହାରା ଆବଶ୍ୟକ ଅଟେ। ଏହିଭଳି ଲୋକମାନେ ନିଜ ଜୀବନରେ ଅନେକ କିଛି ଦେଖିକି ନିଜ ଆତ୍ମାକୁ ମାରି ଦେଇଥାନ୍ତି। ଏମାନଙ୍କ ପାଇଁ କହିବାକୁ ଗଲେ କିଛି ଲୋକ କିମ୍ବା ସରକାର ବିଭିନ୍ନ ପ୍ରକାର ସମାଧାନ କରିଛନ୍ତି। ଏହିଭଳି ଲୋକମାନଙ୍କ ପାଇଁ ପରିବାର ହେଉଛି ଏକ ଭଲ ଜାଗା। ଯଦି ଜଣେ ପରିବାରରେ ଏକ ଭଲ ବାତାବରଣ ଅଛି, ଏହି ବାତାବରଣରେ ସମୟ ସବୁକିଛି ଭାରି ହୋଇଯାଇଥାଏ। ଏହି ସମୟରେ କେହି ବି ଯଦି ଆମକୁ ବୁଝି ଆମକୁ ସଠିକ ରାସ୍ତା ବାଛି ନିଏ, ସେ ନିଶ୍ଚିନ୍ତ ଭାବେ ଆଗକୁ ଖୁବ୍ ସଫଳ ବାହାର ହୋଇଥାଏ। ତେବେ ଯଦି ଆମେ ଦେଖିବା ପାଇଁ ଯିବା, ତେବେ ଦେଖିବା କି ଆମେ ଯେଉଁମାନଙ୍କୁ ପାଗଳ କିମ୍ବା ବେକାର ବୋଲି କହିଥାଉ, ସେମାନେ ନିଶ୍ଚିନ୍ତ ଭାବେ ଆଗକୁ ଯାଇ ଏକ ଭଲ ମଣିଷ ହୋଇଥାନ୍ତି। ଏହାକୁ ନେଇ ଭଗବାନ କୃଷ୍ଣ ଏକ ଭଲ କଥା କହିଛନ୍ତି। ଆମେ ଜାଣିଛୁ ଯେବେ ବି ଆମେ ଅସୁବିଧାରେ ରହିଛୁ, ଭଗବାନ ଶ୍ରୀକୃଷ୍ଣ ଆମକୁ ସବୁବେଳେ କିଛି ନା କିଛି ବଞ୍ଚାଇଥାନ୍ତି। ଏହାକୁ ସେ ଅନେକ ଥର ଅନେକ ଲୋକମାନଙ୍କୁ ବୁଝାଇବା ସମୟରେ ସେମାନେ ସେ ନିଜ ବାଣୀରେ କହିଛନ୍ତି। ତେବେ ଆମେ ଯଦି ଦେଖିବା ପାଇଁ ଯିବା, ତାଙ୍କ କହିବା ଅନୁସାରେ ଆମେ ଅତୀତରେ ଯାହା ଭୋଗି ସାରିଛୁ ତାହା ଆମ ହାତରେ ନାହିଁ। ଏଭଳି କିଛି କରିବା ଆମ ପକ୍ଷେ ଉଚିତ ନୁହେଁ, ଯାହାଦ୍ୱାରା ଆମେ ଅତୀତ ଅପେକ୍ଷା ପରିସ୍ଥିତି ଆହୁରି ଖରାପ ହୋଇଯିବ। ଆପଣମାନଙ୍କୁ କହିବା ପାଇଁ ଗଲେ ଯଦି ଆପଣ ନିଜକୁ ସମ୍ଭାଳି ବର୍ତ୍ତମାନକୁ ସଠିକ ଭାବେ ନିୟନ୍ତ୍ରଣ କରିପାରିବେ, ତାହେଲେ ଆପଣ ନିଶ୍ଚିତ ଭାବେ ଏକ ପରିସ୍ଥିତିକୁ ଭୁଲିଯିବେ। ଆମେ ସବୁବେଳେ ଖରାପ ଅପେକ୍ଷା ଭଲ ଦିନ ଗୁଡ଼ିକ ମନେ ରଖିବା ଉଚିତ ଅଟେ। ତେବେ ଅତୀତ ଭାବରେ ହଜିବା ଅପେକ୍ଷା ଆମେ ବର୍ତ୍ତମାନ ସୁଧାରିବା ଅଧିକ ଆବଶ୍ୟକ ଅଟେ। ଆମେ ଯଦି ଭଗବାନ କୃଷ୍ଣଙ୍କୁ ବାଣୀକୁ ମାନି କାମ କରିବା, ତେବେ ଆମେ ନିଜକୁ ପୁଣି ଥରେ ବଞ୍ଚିବା ପାଇଁ ପ୍ରେରଣା ପାଇବା।